ଆଗକୁ କଣ କହୁଛ? ପୂଜା ଶୁଣ, ଲେଟ୍ ମି ହ୍ୟାଣ୍ଡେଲ୍ ଦିସ୍ ଓଲ୍ଡ ମ୍ୟାନ୍। କଣ କହୁଥିଲ? ୟାଙ୍କର ଦାୟିତ୍ୱ ଜ୍ଞାନ ନାହିଁ, ଆଉ ତମର ବହୁତ ଦାୟିତ୍ୱ ଜ୍ଞାନ ଅଛି। ପୂଜା ପ୍ଲିଜ୍ ମୋ କଥା ଟିକେ ସେଟା ପୂଜା ପ୍ଲିଜ୍ ମୋ କଥା। ଆଚ୍ଛା କହିଲେ କି କି ଜ୍ଞାନ ଅଛି ଆପଣଙ୍କର, କ'ଣ କ'ଣ ଜଣା ଆପଣଙ୍କୁ? କେତେ କଥା ଜାଣିଛି ରେ ମା, କୋଉ କଥାଟା କହିବି? ଏମିତି ଖାଲି ମାର୍କେଟିଂ କରିବା ଜଣା, ଖଟିରେ ବସି ଖଟି ମାରିବା ଜଣା, ଆଉ ପୁଅ ରୋଜଗାରରେ ଆରାମରେ ଚଳିବା ଜଣା। ଆପଣଙ୍କ ଫାଇଟିଂ ଜଣା ଅଛି? ଫାଇଟିଂ ଆଉ ମୁଁ ଲାଇଫରେ କେତେ ଥର ଫାଇଟିଂ କରିଛନ୍ତି? 10 ଥର 15 ଥର? ପୂଜା ମୋ କଥା ଟିକେ ଶୁଣ। ହେଲେ ଏ ବାପୁ, 2.5 ବର୍ଷ ଭିତରେ 200 ଥର ଫାଇଟିଂ କରିସାରିଲେଣି। ଆପଣ ଏଭଳିଆ ଲୋକକୁ ସପୋର୍ଟ ନ କଲେ ନାହିଁ, ଅନ୍ତତଃ ଡିସ୍କରେଜ୍ ତ କରନ୍ତୁନି। ଆରେ ଆରେ, ଇଟ୍ସ ଓକେ, ଗୋଡ଼ ଧରିବା କିଛି ଦରକାର ନାହିଁ। ପରିବା ବେଗଟା ଉଠଉଛି ମା। ବାବୁଙ୍କର ଏ ଅବତାର ବି ଅଛି, ଏକଥା ମୁଁ ଜାଣିନଥିଲି, ଆଜି ଜାଣିଲି। ଥାଉ ଥାଉ, ମୋତେ ଥ୍ୟାଙ୍କସ୍ କହିବା କିଛି ଦରକାର ନାହିଁ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୁଁ ଜନସଚେତନତା ସୃଷ୍ଟି କରୁଛି। ଅବଶ୍ୟ ବୁଢ଼ାକୁ ଟିକେ ଜୋର ଟ୍ୟୁସନ୍ ହେଇଗଲା, ମୋତେ ତ ଲାଗୁଛି ବୁଢ଼ା ଆଜି ରାତିରେ ସୁଇସାଇଡ୍ କରିଦେବ। ପରଶୁ କାଲି ସକାଳେ ଟିକେ ନ୍ୟୁଜ୍ ପେପର ଦେଖିବ ତ? ସେ ବୁଢ଼ାଟା କିଏ ଜାଣିଛ? ମୋ ବାପା। ତମ ବାପା? ତାହେଲେ ଆମ ସ୍ୱପ୍ନ କଣ ମାଟିରେ ମିଶିଯିବ? ଆମ ବାହାଘର, ଆମ ହନିମୁନ, ଆମ ପିଲା ଛୁଆ? ଓଲ୍ଡ ମ୍ୟାନ୍, କାହାକୁ କଣ କହୁଛ? ପୂଜା ଶୁଣ, ଲେଟ୍ ମି ହ୍ୟାଣ୍ଡେଲ୍ ଦିସ୍ ଓଲ୍ଡ ମ୍ୟାନ୍। କଣ କହୁଥିଲ? ୟାଙ୍କର ଦାୟିତ୍ୱ ଜ୍ଞାନ ନାହିଁ, ଆଉ ତମର ବହୁତ ଦାୟିତ୍ୱ ଜ୍ଞାନ ଅଛି। ପୂଜା ପ୍ଲିଜ୍ ମୋ କଥା ଟିକେ ସେଟା ପୂଜା ପ୍ଲିଜ୍ ମୋ କଥା। ଆଚ୍ଛା କହିଲେ କି କି ଜ୍ଞାନ ଅଛି ଆପଣଙ୍କର, କ'ଣ କ'ଣ ଜଣା ଆପଣଙ୍କୁ? କେତେ କଥା ଜାଣିଛି ରେ ମା, କୋଉ କଥାଟା କହିବି? ଏମିତି ଖାଲି ମାର୍କେଟିଂ କରିବା ଜଣା, ଖଟିରେ ବସି ଖଟି ମାରିବା ଜଣା, ଆଉ ପୁଅ ରୋଜଗାରରେ ଆରାମରେ ଚଳିବା ଜଣା। ଆପଣଙ୍କ ଫାଇଟିଂ ଜଣା ଅଛି? ଫାଇଟିଂ ଆଉ ମୁଁ ଲାଇଫରେ କେତେ ଥର ଫାଇଟିଂ କରିଛନ୍ତି? 10 ଥର 15 ଥର? ପୂଜା ମୋ କଥା ଟିକେ ଶୁଣ। ହେଲେ ଏ ବାପୁ, 2.5 ବର୍ଷ ଭିତରେ 200 ଥର ଫାଇଟିଂ କରିସାରିଲେଣି। ଆପଣ ଏଭଳିଆ ଲୋକକୁ ସପୋର୍ଟ ନ କଲେ ନାହିଁ, ଅନ୍ତତଃ ଡିସ୍କରେଜ୍ ତ କରନ୍ତୁନି। ଆରେ ଆରେ, ଇଟ୍ସ ଓକେ, ଗୋଡ଼ ଧରିବା କିଛି ଦରକାର ନାହିଁ। ପରିବା ବେଗଟା ଉଠଉଛି ମା। ବାବୁଙ୍କର ଏ ଅବତାର ବି ଅଛି, ଏକଥା ମୁଁ ଜାଣିନଥିଲି, ଆଜି ଜାଣିଲି। ଥାଉ ଥାଉ, ମୋତେ ଥ୍ୟାଙ୍କସ୍ କହିବା କିଛି ଦରକାର ନାହିଁ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୁଁ ଜନସଚେତନତା ସୃଷ୍ଟି କରୁଛି। ଅବଶ୍ୟ ବୁଢ଼ାକୁ ଟିକେ ଜୋର ଟ୍ୟୁସନ୍ ହେଇଗଲା, ମୋତେ ତ ଲାଗୁଛି ବୁଢ଼ା ଆଜି ରାତିରେ ସୁଇସାଇଡ୍ କରିଦେବ। ପରଶୁ କାଲି ସକାଳେ ଟିକେ ନ୍ୟୁଜ୍ ପେପର ଦେଖିବ ତ? ସେ ବୁଢ଼ାଟା କିଏ ଜାଣିଛ? ମୋ ବାପା। ତମ ବାପା? ତାହେଲେ ଆମ ସ୍ୱପ୍ନ କଣ ମାଟିରେ ମିଶିଯିବ? ଆମ ବାହାଘର, ଆମ ହନିମୁନ୍, ଆମ ପିଲା ଛୁଆ?